ଆମକୁ ବଡ ହସ ଲାଗିବ, ମତେ ନିଜକୁ ଦେଖି ବହୁତ ହସ ଲାଗୁଥିଲା, ହସ ଲାଗୁଛି କେଡ଼େ ବଡ ବଡ କଥା କହୁଛ, ସେଟା ବିଜୁଳି ଚୋରି କରୁଥିଲି। ତେଣୁକରି ସେଇଟା ଗୋଟେ ଭିତରେ ଥିଲା। ତେଣୁ ଯୋଉ ସାହିତ୍ୟ ରଚନା କରିବ ତା ଭିତରେ ସାହିତ୍ୟ ଚିତ୍ତ, ସେ ଭିତରେ ବହୁତ ସାଟାର ଅଛି, ଯୋଉଟାକି ବହୁତ ସେ ଭାଷା ଲେଖୁନି, କିନ୍ତୁ ବହୁତ ସାଟା, ବହୁତ ସାବିତା। ମୁଁ ଯେମିତି କହିଲି ପରା, ନିଜ ଗୁଣରେ ଯେ ମୋହିତ ସେ କି ବନିବ ଗୁରୁ ଭକ୍ତା, ଆବସଲ୍ୟୁଟ୍ ସାଟା। କିନ୍ତୁ ଗୁଡ଼ିଏ ସାଟା ସେଥିରେ ସେ ଦେଖିବ, ଲୋକ ତାକୁ ଅନ୍ୟ ଅର୍ଥରେ ନେଇଯାଇଛନ୍ତି, ବଟ୍ ଇଟ୍ସ ସାଟାର, ଇଟ୍ ଇଜ୍ ଆବସଲ୍ୟୁଟ୍ ସାଟାର। ତାହେଲେ ସାଟାରଟା ବି ବଡ଼ ବଡ଼ ସତ୍ୟମାନେ ସବୁବେଳେ ସାଟାର ହସୁଥାନ୍ତି, ତାଙ୍କର ବହୁତ ଯୋଗ ଥାଏ, ବାବା କହିଲେ ସବୁ ସବୁ କଥା। କାରଣ ସାଟାରଟା ସହଜ କରେ ଜୀବନକୁ, ଆଉ ସହଜତା ଆସିଲେ ସାଟାର ଆସେ, ସହଜତା ଯାହା ନଥିବ ସେ ସାଟାର ଟିକେ ବହୁତ ତାପରେ କଷ୍ଟ। ଇଫେକ୍ଟ କମେଡ଼ି ଇଜ୍ ନଟ୍ କରେକ୍ଟ, କମେଡ଼ି ଇଟ୍ ବିକମ୍ସ ଏ ଟ୍ରାଜେଡ଼ି, ଏଜ୍ ଏ ଟ୍ରାଜେଡ଼ି ଇଜ୍ ଡଜ୍ଣ୍ଟ ବିକମ୍ ଏ କ୍ରମ୍ପ୍ଟ, ଇଜ୍ ବିକମ୍ କମେଡ଼ି। ୟେସ୍, ତେଣୁ କମେଡ଼ିକୁ ଟ୍ରାଜେଡ଼ି ବହୁତ ଲୋକ କରିଦିଅନ୍ତି, ହେଇଯାଏ ହେଇଯାଏ, ସ୍ୱତଃ ଥିଲେ ଭଲ। ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ଗୋଟେ ବଡ଼ ବିଚିତ୍ର କଥା। ମୋର ଗୋଟେ ଭିତରେ ପ୍ରଶ୍ନ ସବୁବେଳେ ଆସେ, ଆମେ ସବୁବେଳେ ଆମ ଘରଟା କଟକରେ, ବିଜୁ ବାବୁଙ୍କ ଘର ପଛପଟେ, ତ ଆମେ ବିଜୁ ବାବୁଙ୍କ ଭିତରେ ବିଷୟରେ ଯେତିକି କାହାଣୀ ଶୁଣିଲୁ, ତା ଭିତରୁ ଗୋଟେ କାହାଣୀ ହେଉଛି ଭାରି ଚମତ୍କାର, ଯେ ଉଡ଼ାଜାହାଜ ଓହ୍ଲେଇଲା ସେ ବାଲିଯାତ୍ରା ପଡ଼ିଆ କି ସେଇଠି ଷ୍ଟାଡିୟମରେ, ଆଉ ବିଜୁ ବାବୁ ଯାଇଥିଲେ, ଛୋଟ ପିଲା ଥିଲେ ଦେଖିବାକୁ ଯାଇଥିଲେ, ତାଙ୍କୁ ବ୍ରିଟିଶ ପୋଲିସ ଧରମାର କଲେ ବୋଲି ତାଙ୍କ ମନରେ ଜିଦି ଆସିଗଲା, ସେ ସେଠୁ କ'ଣ କଲେ ନା ପାଇଲଟ ହେଇଗଲେ। ଆପଣ ଏତେ ଗୁଡ଼ା ଚାକିରି ଛାଡ଼ିକି ଆପଣଙ୍କ ପୋଲିସ ସାଙ୍ଗରେ କ'ଣ ଦୁଶ୍ମନୀ ହେଇଥିଲା ସେତେବେଳେ, କିଛି ହେଇଥିଲା? ଆପଣ କାହିଁକି ପୋଲିସ ହେଇଗଲେ? ମୁଁ କାହିଁ ପୋଲିସ ହେଇଗଲି? ମୁଁ ବି ବିଜୁ ପଟ୍ଟନାୟକ ଘର ପଛରେ ତୁଳସୀପୁର ରହୁଥିଲି। ଆଜ୍ଞା, ଆମର ସାହିରେ, ଆମ ସାହି, ଆଚ୍ଛା, ତୁଳସୀପୁର ପୁଣି ରହୁଥିଲେ, ସେ ହିନ୍ଦଳକୋଟି ଥିଲା, ସେପଟେ ଆମେ ନଦୀକୁ ଯାଉଥିଲୁ। ଆଜ୍ଞା, ନାଇଁ ତା ନାହିଁ କଥା, ପୋଲିସ ହେଲେ ଗୋଟେ ଦୃଷ୍ଟାନ୍ତ ଆସେ, ପୋଲିସ ଆସେ କ'ଣ କି, ଲୋକମାନଙ୍କର ଯେଉଁ କଥା ବାକି ଲୋକ ଜାଣିପାରୁଥିଲେ ଆମେ ଜାଣିପାରୁ। ପୋଲିସ ରହିଲେ କ'ଣ, ଅଭିସନ୍ଧାନ କଲେ ଅନ୍ୟମାନେ ଯେଉଁ ଲୋକଟା ଆମେ ଜାଣିପାରୁନୁ ଗୋଟେ ଏସେସ୍ କରୁଛନ୍, ପୋଲିସରେ ଆମର ସେ ତୀକ୍ଷ୍ଣତା ଆସିଯାଏ। ଯଦି ହାସ୍ୟରସ ଥିବ ତାହେଲେ ତା ଭିତରେ ହସିବ ନାହିଁ, ଏ ଲୋକଟା ଏମିତି ଦେଉଛି ସେ ଦେହା। ମୁଁ ଗୋଟେ ବଜାରରେ କହୁନଥିଲି, ତମକୁ ମୋତେ କହୁଥିଲି ଯେ ସରକାରୀ ଚାକିରି ହେଲେ, ମୁଁ ସବୁବେଳେ ବଜାର କହେ, ସରକାରୀ ଲୋକ ସରକାରୀ ଦରମା ନେଇକିନି ସରକାରୀ ଗାଡ଼ିରେ ସରକାରୀ ଚାକିରିରେ ଥାଏ, ସରକାରୀ ଲୋକ ସରକାରୀ ଗାଡ଼ିରେ ସରକାରୀ ଦରମା ନେଇକି ଯେତେବେଳେ ମନ୍ଦିର ଯାଇ ଫୁଲ ଚଢ଼ିବେ, ସିଏ ବି କୌଣସି କର୍ମଚାରୀରେ ନେଇ ରହିବେ, ତାହେଲେ ପୁଣ୍ୟଟା କାହାକୁ ଯିବ? ସରକାର ଯିବ, ସରକାରକୁ ଯିବ, ଆଉ ସରକାର ତା ଉପରେ ଦେଖିଛି, ସରକାର ବୋଲି ତାରି ଉପରେ ଦେଖିଛି, ଏଇଟା ନ୍ୟାଚୁରାଲ ଲାଗୁ, ତେଣୁ ସରକାରୀ ଯୋଗ ଆମେ କରିପାରୁଛୁ। ସେ ସରକାରୀ କାମ କଲା ଭିତରେ ବହୁତ ପ୍ରକାର ପୋଲିସ ଯୋଗ ଅଛି, ଆଡମିନିଷ୍ଟ୍ରେଟିଭ୍ ଯୋଗ ଅଛି, ଯେଉଁଟା ଗୋଟେ ହେଉଛି ଜୀବନକୁ ସରଳ ସହଜ କରିବାର ଗୋଟେ ବହୁତ ସୁନ୍ଦର ଜିନିଷ, ଜାଣିଥିବ ନିଶ୍ଚୟ, ଯାହା ନାହିଁ ସେ ଚେଷ୍ଟା କରି କରିପାରିବ। ଆପଣଙ୍କ ଭଳିଆ ବ୍ୟଙ୍ଗ ଲେଖୁଥିବା ଲୋକ, ସବୁବେଳେ ହସୁଥିବା ଲୋକ, ଇଏ ଗୋଟେ କେମିତି ଗୋଟେ ଖାପ ଛଡ଼ା ଲାଗୁ ନାହିଁ ଆଜ୍ଞା ଆପଣମାନଙ୍କୁ? ଆମର ଆମେ କବି କହିଲେ ଆମେ ଶୁଣିଲୁ ଯେ ଆନ ବୋଲେ ଅଟେ ମୋ ନାମ ପୋଲିସ, ବିନା ମେଘେ ସୃଜି ବାରହୀ ପୋଲିସ, ବିନା ମେଘରେ ଯେ ବଜ୍ରପାତ କରିପାରେ ସେ ହେଉଛି ପୋଲିସ। ଆଜି ବି ଯେଡ଼େ ବଡ଼ ଲୋକଟା ହଉ, ସିଏ ବିନା ଷ୍ଟାର ବାଲା ଗୋଟେ ପୋଲିସକୁ ରାସ୍ତାରେ ଦେଖିଲେ ଦୁଇ ମିନିଟ୍ ହଲଚଲ ହେଇଯିବ, ତାପରେ ଜାଣିଛୁ ମୁଁ କିଏ ସେଇଟା ପରକୁ। କିନ୍ତୁ ଆପଣଙ୍କ ଭଳିଆ ଜଣେ ସହଜ ସରଳ ଲୋକ ପୋଲିସ ଡିପାର୍ଟମେଣ୍ଟରେ କେମିତି ଗୋଟେ ଖାପ ଛଡ଼ା ଲାଗୁ ନାହିଁ? ହଁ, ଖାପ ଛଡ଼ା ବିଷୟ ସେ ଗୁରୁ ଚକ୍କରରେ ପଡ଼ିଗଲି ପରେ ମୁଁ ସେଥିରୁ ରଖିଛି, ସେଇଟା ମୁଁ କହୁଥିଲି ନା ମୁଁ ଏକ୍ସେପ୍ଟ କରୁଛି, ଜୀବନ ଆସିଲା ମୁଁ ଚାଲିଛି ଯେମିତି ଭଗବାନ କରୁଛନ୍ତି, ନା ମୁଁ ସେଥିରେ ମୋହିତ ଥିଲି ନା ଏବେ ବି ମୋହିତ ନିଜ ବୃତ୍ତି ଅଛି। ଇଏ ଗୋଟେ ଅଦ୍ଭୁତ କଥା, କାରଣ ଆମେ ମଧ୍ୟ ଆମ ମାନ୍ୟବର କମିଶନରେ ବସିଥିଲେ, ଅଛନ୍ତି କି ନାହିଁ ମୋତେ ତ ଅନ୍ଧାରିଆ କରିଦେଇଛନ୍ତି, ଦିଶୁନି, ପୋଲିସ କମିଶନର ଅଛନ୍ତି, ସିଏ ମଧ୍ୟ 24 ଘଣ୍ଟା ଆପଣଙ୍କ ଭଳିଆ ହସୁଥିବା ଲୋକ, ସେ ଆପଣଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ, ଆମେ କଥା ହେଲେ ହଉ ବି ମଧ୍ୟ। ପୋଲିସ ମାନେ ଯେତେବେଳେ ହସନ୍ତି, ସାଧାରଣ ଲୋକଙ୍କ ମନରେ ଦୁଇ ପ୍ରକାର କଥା ଉପୁଛି, ପ୍ରଥମ କଥାଟା ଯେ ଯେଉଁମାନେ ଜାଣିଛନ୍ତି ସେମାନେ କହିବେ ନାହିଁ ଜାଣିଛ, ଦ୍ୱିତୀୟ କଥାଟା ଯେ ଇଏ ବୋଧେ କେଉଁ ଜାଗାରେ ମୋ ତଣ୍ଟିଟାକୁ ମୋଡ଼ିବ, ସେଇଥିପାଇଁ ମୋତେ ଅସୁଛି। ପୋଲିସ ଅଜାଗା ମାଡ଼, ଆଜ୍ଞା, ଅଜାଗା ମାଡ଼ ମାନେ ଦେହର ନୁହେଁ, ସ୍ଥାନର ଥଣ୍ଡାରେ ମାଡ଼ିବ କି କେଉଁଠି ପଡ଼ିଆରେ ମାଡ଼ିବ, ତେଣୁ ସେଇଟା ହେଉଛି ଅଜାଗା ମାଡ଼, ନିର୍ଦ୍ଧିତ ଜାଗା ନାହିଁ। ତେଣୁ ପୋଲିସର ଗୋଟେ ବଡ଼ ମଧୁର ଜୀବନ ଅଛି, ତାର ସେ ମଧୁର ଜୀବନଟା ଯେଉଁମାନେ ନଥିବ ଜାଣିପାରିବୁନି, ସବୁ ଜିନିଷ ଗୋଟେ ମଧୁର ଜୀବନ ଥାଏ, ସେଇଟା ଆମେ ପୋଲିସରୁ ମୁଁ ପାଇଛି। କିନ୍ତୁ ମୁଁ ପୋଲିସରେ ରହିଲେ କ'ଣ, ଇଣ୍ଡିଆନ୍ ଅଏଲ୍ରେ ସିଭିଓ ରହିଲେ କ'ଣ, ଯେଉଁଠି ମୁଁ ରହିଲି ମୁଁ ଟିକେ ଜିନିଷଟାକୁ ଗହିକି ଦେଖେ,
ଯଦି ଗହିର ଦେଖିବ ତ ନିଶ୍ଚୟ ହସ ଲାଗିବ।